ସବୁଦିନ ଭଳିଆ ଆଜି ବି ସକାଳୁ ଏକ୍ସରସାଇଜ କରିବା ପାଇଁ ପଡ଼ିଆକୁ ଚାଲି ଆସୁ। କିଛି ସମୟ ଫୁଟବଲ ପ୍ରାକ୍ଟିସ୍ କରିସାରି ଘରକୁ ବାହାରିଯାଉ। ଘରକୁ ଆସି ମୁଁ ଦେଶୀ ଉପାୟର ଟୁଥପେଷ୍ଟ ବନାଏ, ଯୋଉଟାକି ଦାନ୍ତର ପିଲାପଣକୁ ଦୂର କରେ। ତାହାକୁ ବନାଇବା ପାଇଁ ମୁଁ 2ଟି ରସୁଣ ଆଉ ଟିକେ ଅଦା ନିଏ, ଯଥା ସମ୍ଭବ ତାକୁ ଚୂନା କରି ନିଏ। ହାଫ୍ ଲେମନ ନେଇ ତାକୁ ଚିପୁଡ଼ି ଦେଇ ରସ ୟୁଜ୍ କରେ। ଘରେ ଥିବା ଯେକୌଣସି ଟୁଥପେଷ୍ଟ ୟୁଜ୍ କରିପାରିବେ। ମୁଁ ସେନ୍ସୋଡାଇନ୍ ଟୁଥପେଷ୍ଟ ୟୁଜ୍ କରୁଛି, କଲଗେଟ୍ ମଧ୍ୟ କରିପାରିବେ। ଘରେ ତାହାକୁ ଭଲ ଭାବରେ ମିକ୍ସ କରିନିଏ। ଟୁଥପେଷ୍ଟ ଭଳିଆ ବ୍ରଶରେ ଲଗେଇ ବ୍ରଶ କରିନିଏ। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ୟୁଜ୍ କରିପାରିବେ, ବହୁତ ୟୁଜଫୁଲ୍। ଯଦି ଏହାର ରେଜଲ୍ଟ ଚାହୁଁଛନ୍ତି ଡେଲି ୟୁଜ୍ କରିପାରିବେ। ଆଜି ଆମ ଗାଁରେ ଏକ ଛୋଟ ଟୁର୍ଣ୍ଣାମେଣ୍ଟ ଖୋଲିଛନ୍ତି, ଯେଉଁଥିରେ ଆମ ପଡ଼ୋଶୀ ଗାଁର ପିଲାମାନେ ସବୁ ଖେଳିବେ ଏବଂ ଆମେ ବି। ସେଥିପାଇଁ ଆମେମାନେ ପଡ଼ିଆକୁ ବାହାରିଯାଉ। ଏଇଟା ହେଉଛି ଆମ ଗାଁର ଏମ୍ଇ ସ୍କୁଲ। ଛୋଟବେଳେ ଏଇ ସ୍କୁଲରେ ପଢ଼ିଥିଲୁ, ଯାହାର ବହୁତ କିଛି ମେମୋରି ଅଛି। ଏଇଟା ହେଉଛି ଆମ ଗାଁ ଟିମ୍। ସେଇଟା ହେଉଛି ପଡ଼ୋଶୀ ଗାଁର ଟିମ୍। କିଛି ସମୟ ଡିସ୍କସନ୍ ପରେ ଖେଳ ଷ୍ଟାର୍ଟ ହେଇଯାଏ। ଖେଳ ସରିବା ପରେ ଆମ ଟିମ୍ର ମ୍ୟାଚ୍ ଥାଏ, ତ ଆମେମାନେ ରେଡ଼ି ହେଇଯାଉ ପଡ଼ିଆରେ ଏଣ୍ଟ୍ରି ନେଉ। ଖେଳରେ ଜିତି ସାରିଲା ପରେ ସେକେଣ୍ଡ ରାଉଣ୍ଡ ମଧ୍ୟ ଜିତିଯାଉ, ଫାଇନାଲ ରାଉଣ୍ଡ ବି। ବାକି ପାର୍ଟ ନେକ୍ସଟ ବ୍ଲଗରେ ଆସିବ। ସବସ୍କ୍ରାଇବ।